ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା କାକରା ବିଭବତ୍ୟାଇ ସ୍ୱାନିଦ୍ର ତଥୈବ च ଅଳ୍ପହାରି ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଜଣେ ବିଦ୍ୟାର୍ଥୀର 5ଟି ଲକ୍ଷଣ। କୁଆ ପରି ରାବୁଥିବ, ବଗ ଯେପରି ଅନେଇକି ରୁହେ ମାଛ ଧରିବା ପାଇଁ, ତା'ର ଖାଦ୍ୟ ସଂଗ୍ରହ କରିବା ପାଇଁ, ସେମିତି ବହିକୁ ଚାହିଁକି ରହୁଥିବ। କାକରା ବିଭବତ୍ୟାଇ ଶ୍ୱାନ ନିଦ୍ରା ତଥୈବ च। ଶ୍ୱାନ ହେଉଛି ଆଜ୍ଞା କୁକୁର ଭଳି। ସିଏ କ'ଣ ହେଉଥିବ, କୁକୁର ଯେପରି ଚେଇଁକି ଶୋଇଥାଏ ସେଇଭଳି ଚେଇଁକି ଶୋଇବାକୁ ପଡ଼ିବ। ଶ୍ୱାନ ଭଳି ନିଦ୍ରା। ଅଳ୍ପହାରି ଗୃହତ୍ୟାଗୀ, ଅଳ୍ପ ଆହରଣ କରୁଥିବ, ଅଳ୍ପ ଖାଉଥିବ ଏବଂ ଘର ଛାଡ଼ିକି ଖାଲି ପାଠ ପଢ଼ାରେ ମନ ଥିବ। ଏହିଭଳି 5ଟି ଲକ୍ଷଣ ଯଦି ଜଣେ ଛାତ୍ର ପାଖରେ ଥାଏ, ସେ ଜଣେ ସୁଛାତ୍ର ହୋଇପାରିବ। ଏହିଭଳି ଅନେକ ନୀତି ଶିକ୍ଷା ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ପ୍ରତ୍ୟେକ ଦିନ ମୋ ଚ୍ୟାନେଲକୁ ୟୁଜ୍ କରନ୍ତୁ, ନୂଆ ନୀତି ଶିକ୍ଷା ନିଶ୍ଚୟ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।